ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ଗପ କହିବି। ତାର ନାଁ ହେଉଛି ସତ୍ୟର ଜୟ। ଗୋଟିଏ ଗାଁରେ ସୋମୁ ଆଉ ମଙ୍ଗୁ ବୋଲିକିରି ଦୁଇ ଜଣ ବନ୍ଧୁ ଥିଲେ। ଦିନେ ସେମାନେ ଚିନ୍ତା କଲେ, ସେମାନେ ବିଦେଶ ଯାଇକିରି ଟଙ୍କା ରୋଜଗାର କରିବେ ଏବଂ ଭଲରେ ରହିବେ। ସେମାନଙ୍କ ମଧ୍ୟରେ ମଙ୍ଗୁ ବହୁତ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ଥିଲା, ଭାରି ଚାଲାଖ ମଧ୍ୟ ଥିଲା। କିନ୍ତୁ ସୋମୁ ବହୁତ ଭଲ ପିଲା ଥିଲା। ସେ ମଙ୍ଗୁକୁ ବହୁତ ବିଶ୍ୱାସ କରୁଥିଲା। ଦିନେ ସେମାନେ ସ୍ଥିର କଲେ, ବିଦେଶକୁ ଯାଇକରି ଟଙ୍କା ରୋଜଗାର କରିବେ। ଏଣୁ କିଛି ଦିନ ଗଲା ପରେ ସେ ଦୁଇ ଜଣ ଯାକ ବିଦେଶ ବାହାରି ଗଲେ। ସେଠାରେ ରହିକରି ରୋଜଗାର କଲେ। କିଛି ଦିନ ପରେ ସେମାନଙ୍କ ପାଖରେ ବହୁତ ପଇସା ହେଇଗଲା। ମଙ୍ଗୁ ଭାବିଲା ଯେ ମୁଁ କେମିତି ଏ ଟଙ୍କା ସବୁ ନେବି, ସୋମୁକୁ ଦେବି ନାହିଁ। ତା ମୁଣ୍ଡରେ ଗୋଟେ ମନ୍ଦ ବୁଦ୍ଧି ପଶିଲା। ସିଏ ଚାଲାକ କରି ସୋମୁକୁ କହିଲା, ଦେଖ ସାଙ୍ଗ, ଆମ ପାଖରେ ଏତେ ଗୁଡ଼ିଏ ପଇସା ହେଇଗଲାଣି, କେତେବେଳେ ଚୋର ଖଣ୍ଡ ଆସିକରି ଆମ ପାଖରୁ ଛଡ଼େଇ ନେଇଯିବ। ଏଣୁ ଆମେ ଚାଲ ଆଜି ରାତିରେ ଘରକୁ ସବୁ ଟଙ୍କା ପଇସା ନେଇ ପଳେଇ ଯିବା। କିଛି ଦିନ ପରେ ଘରେ ରହିକରି ଆମେ ପୁଣି ଆସିବା। ସୋମୁ ତା କଥାରେ ରାଜି ହେଇଗଲା। ତେଣୁ ଦୁଇ ଜଣ ସେଇଦିନ ରାତିରେ ଗାଁକୁ ବାହାରି ପଡ଼ିଲେ। ସକାଳୁ ସକାଳୁ ଯାଇ ଘରେ ପହଞ୍ଚିଲେ। ସରି, ବାଟରେ ଗଲାବେଳେ ମଙ୍ଗୁ ଚିନ୍ତା କଲା ଯେ ଏହି ପଇସା ତକ କେମିତି ସେ ସବୁ ନେବ। ତେଣୁ ସୋମୁକୁ କହିଲା, ସାଙ୍ଗ ଦେଖ, ବାଟରେ ଆମେ ଯାଉଛନ୍ତି ରାତିରେ, କେହି ଆମ ସାଙ୍ଗରେ ନାହାନ୍ତି। ପୁଣି ଯଦି ଚୋର ଡକାୟତ ହାବୁଡ଼ରେ ଆମେ ପଡ଼ିବା, ସେ ଆମ ପାଖରୁ ସବୁ ଟଙ୍କା ପଇସା ଛଡ଼େଇ ନେଇଯିବ, ଆମର ଆଉ କିଛି ଲାଭ ହେବ ନାହିଁ। ତେଣୁ ଆମେ କ'ଣ କରିବା? ଚାଲ ଗୋଟେ କଥା କରିବା। ସୋମୁ କହିଲା, କ'ଣ? ନା, ଗୋଟିଏ ଗଛ ମୂଳରେ ଆମେ ଅଧା ଟଙ୍କା ପୋତି ଦେବା, ଆଉ ଅଧା ଟଙ୍କା ତୋର ମୋର ବାଣ୍ଟି ନେଇ ଘରକୁ ଯିବା। ଆମ ପାଖରେ ଯେତେବେଳେ ସରିଯିବ, ଆମେ ପୁଣି ଆସିକିରି ଏ ଗଛ ମୂଳରୁ ଟଙ୍କା ନେଇଯିବା। ସୋମୁ ତା କଥାରେ ରାଜି ହେଇଗଲା। ସେମାନେ ସେଇଆ କଲେ। ତାପରେ ସେମାନେ ଅଧା ଟଙ୍କା ନେଇକିରି ଗାଁକୁ ଗଲେ। ଗାଁରେ ଯାଇ ପହଞ୍ଚିଲେ, ସକାଳ ହେଇଯାଉଥାଏ। ବାପା ମା ସେମାନଙ୍କୁ ଦେଖି ବହୁତ ଖୁସି ହେଲେ। ସେମାନେ ସେଠାରେ କିଛି ଦିନ ଭଲରେ ରହିଲେ। ତାପର ମଙ୍ଗୁକୁ ମଙ୍ଗୁ ମୁଣ୍ଡରେ ପୁଣି ଗୋଟେ ମନ୍ଦ ବୁଦ୍ଧି ପଶିଲା। ସେ ଚିନ୍ତା କଲା ଯେ ମୁଁ କେମିତି ଏକୁଟିଆ ଯାଇକରି ସେ ପଇସା ସବୁ ନେଇ ଆସିବି। ସେଇଆ ହିଁ ସେ କଲା। ଦିନେ ରାତିରେ ଏକୁଟିଆ, ସୋମୁକୁ ସାଙ୍ଗରେ ନ ନେଇ ସେ ଏକୁଟିଆ ସେ ଗଛ ମୂଳକୁ ଗଲା। ସେଠୁ ଥିବା ସମସ୍ତ ଟଙ୍କା ପଇସା ନିଜେ ନେଇକି ପଳେଇ ଆସିଲା। ସେ ଘରେ ପହଞ୍ଚିଲା। 2 3 ଦିନ ଯାଇଛି, ସୋମୁକୁ କହିଲା, ସାଙ୍ଗ, ଆଉ ଆମ ପାଖରେ ପଇସା ପତ୍ର ସରିଗଲାଣି, ଚାଲ ଆମେ ଯାଇକରି ସେ ରଖି ଆସିଥିବା ପଇସା ଆଣିବା। ସୋମୁ ରାଜି ହେଇଗଲା। ତ ଦିନ ସକାଳୁ ସେମାନେ ବାହାରି ଗଲେ। ସେ ଗଛ ମୂଳରେ ପହଞ୍ଚିଲା ବେଳକୁ ଦେଖିଲେ ଯେ ଟଙ୍କା ପଇସା କିଛି ନାହିଁ, କିଏ ନେଇଯାଇଛି। ମଙ୍ଗୁ ଜାଣିଛି ସେ ନେଇଛି, କିନ୍ତୁ ସୋମୁ ଜାଣିନଥିଲା। ସିଏ ଆଶ୍ଚର୍ଯ୍ୟ ହେଇଗଲା, କିଏ ନେଲା ଏ ପଇସା, କିଏ ନେଲା? ମଙ୍ଗୁ କହିଲା, ମୁଁ କେମିତି କହିବି? ମଙ୍ଗୁ କହିଲା, ତୁ ନେଇଛୁ। ସୋମୁକୁ କହିଲା, ତୁ ନେଇଛୁ କେତେବେଳେ ଆସିକରି ଏକୁଟିଆ। ସୋମୁ କହିଲା, ସତ କହୁଛି, ମୁଁ ନେଇନାହିଁ, ମୁଁ ସତ ମାନୁଛି। ମଙ୍ଗୁ କହିଲା, ତାହେଲେ କ'ଣ କରିବା? ନା, କ'ଣ କରିବା? ତୁ ମୋତେ ଟଙ୍କା ଦେବୁ। ସୋମୁ କହିଲା, ଦେଖ, ମୁଁ ତ ଟଙ୍କା ନେଇନି, ମୁଁ ତୋତେ କାହିଁକି ଟଙ୍କା ଦେବି, କେଉଁଠୁ ଆଣିକି ଦେବି? ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଲା। ଶେଷରେ ସୋମୁ କହିଲା, ଚାଲ ଆମେ ଘରକୁ ଯିବା, ଗାଁରେ ଆମର ମୁଖିଆ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ସବୁ କଥା କହିବା, ସେ ବିଚାର କରିବେ କିଏ କାହାକୁ ପଇସା ଦେବ। ଦୁହେଁ ଯାକ ଘରକୁ ଫେରିଗଲେ। ଘରେ ଯାଇକରି ବାପା ମାଆଙ୍କୁ ଏସବୁ କଥା କହିଲା ଏବଂ ଗାଁର ସେ ମୁଖିଆ ଲୋକଙ୍କ ପାଖକୁ ଯାଇକରି ସବୁ କଥା କହିଲେ। ମୁଖିଆ ବ୍ୟକ୍ତି ଜଣକ ତାଙ୍କଠାରୁ ସବୁ କଥା ଶୁଣିଲା ପରେ ନିଶ୍ଚୟ କେହି ଗୋଟିଏ ତାଙ୍କ ମଧ୍ୟରୁ ଚାଲାଖି କରିଛି ବୋଲିକରି ମୁଖିଆ ବ୍ୟକ୍ତି ଜାଣିଲେ ଏବଂ ସେ କହିଲେ, ଠିକ୍ ଅଛି, କାଲି ଆମେ ସମସ୍ତେ ସେଠାକୁ ଯିବା। ସେଇ ଗଛ ପାଖରେ, ଗଛ ଦେଖିଛି ନିଶ୍ଚୟ, କିଏ ଆଣିଛି ଗଛ ନିଶ୍ଚୟ ଦେଖିଥିବ, ଆଉ ସେଇ ଗଛ ହିଁ ସତ କହିବ। ତା ପରଦିନ ସକାଳେ ସେମାନେ ବାହାରିବେ, ବାହାରି ଯିବା ପାଇଁ ସ୍ଥିର କଲେ। ରାତିରେ ମଙ୍ଗୁ ସେଠୁ ଚିନ୍ତା କଲା, କ'ଣ କରିବି? ଗଛ ତ କହିବ, ଗଛ କହିବ, ଗଛରେ କ'ଣ, ଗଛ କ'ଣ କଥା କହିପାରିବ? ଆଚ୍ଛା, ମୁଖିଆ ଲୋକ ତ କହିଲେ ଗଛ କହିବ ସତ କଥା। ତାହେଲେ ସେ କ'ଣ କଲା ନା, ତା ମୁଣ୍ଡକୁ ପୁଣି ଗୋଟିଏ ମନ୍ଦ ବୁଦ୍ଧି ଆସିଲା। ସିଏ ତା ବାପାକୁ କହିଲା, ବାପା, ଏଇଭଳିଆ କଥା ହେଲା, ମୁଖିଆ ବ୍ୟକ୍ତି କହିଛନ୍ତି କାଲି ସେ ଗଛ ପାଖକୁ ଆମେ ଯିବୁ, ଗଛ କାଳେ ଆମକୁ କହିବ ଯେ ସେ ଟଙ୍କା କିଏ ନେଇଛି। ତା ବାପା ଶୁଣି ଭାରି ଖୁସି ହେଲା। ମଙ୍ଗୁ କହିଲା, ଦେଖ ବାପା, ତମେ ଏଇଆ କର, ତୁମେ ରାତିଏ ରାତିଏ ସେଇ ଗଛ ପାଖକୁ ଯାଅ, ସେଠାରେ ଗଛରେ ଗୋଟିଏ ବଡ଼ କୋରଡ଼ ଅଛି, ସେଇ କୋଡ଼ରେ ତୁମେ ଲୁଚିକି ରହିବ। କାଲି ଯେତେବେଳେ ଆମେ ସମସ୍ତେ ଯାଇକରି ପହଞ୍ଚିବୁ, ମୁଖିଆ ବ୍ୟକ୍ତି ଜଣକ ବୃକ୍ଷ ଦେବତାକୁ ପଚାରିବେ ଯେ ତମେ ସତ କୁହ, କିଏ ଏ ଦୁଇ ଜଣଙ୍କ ଭିତରୁ ଟଙ୍କା ଚୋରି କରି ନେଇଛି? ଆଉ ତୁମେ ସେତେବେଳେ ଲୁଚିକି ରହିଥିବ, ଏଇ ସୋମୁ ନାଁ କହିବ, ସୋମୁ ନେଇଛି ବୋଲି। ତେଣୁ ସବୁ ଟଙ୍କା ତକ ଆମର ହେଇଯିବ। ବାପା ତାର ଭାରି ଖୁସି ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ରାତିରେ ବାହାରି ପଡ଼ିଲେ ସେଇ ନିର୍ଦ୍ଦିଷ୍ଟ ଗଛ ପାଖକୁ। ଗଛ ପାଖରେ ଯାଇ ପହଞ୍ଚି ଦେଖିଲା କୋରଡ଼ଟିଏ ଅଛି, ବଡ଼ କୋରଡ଼। ସେ କୋରଡ଼ ଭିତରେ ମଙ୍ଗୁର ବାପା ପଶିଗଲେ। ରାତି ପାହିଲା, ସକାଳ ହେଲା। ସୋମୁ, ମଙ୍ଗୁ, ମୁଖିଆ ବ୍ୟକ୍ତି ଜଣକ ଏବଂ ଗାଁର ଆଉ 4 5 ଜଣ ଲୋକ ସାଙ୍ଗରେ ଧରି ଯାଇ ସେ ଗଛ ମୂଳରେ ପହଞ୍ଚିଲା। ପହଞ୍ଚିବା ପରେ ମୁଖିଆ ଲୋକ ପଚାରିଲା, ହେ ବୃକ୍ଷ ଦେବତା, ତୁମେ ତ ଦେଖିଛ ଏ ଦୁଇ ଜଣଙ୍କ ଭିତରୁ କିଏ ଟଙ୍କା ଚୋରି କରିଛି କି ଆଉ କିଏ କରିଛି, ତୁମେ ସତ କଥା କୁହ। ମଙ୍ଗୁର ବାପା ସାଙ୍ଗେ ସାଙ୍ଗେ କହିଲା, ସେଇ ସୋମୁ ନେଇଛି, ସୋମୁ ନେଇଛି ଟଙ୍କା। ସୋମୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ମୁଁ ତ ନେଇନାହିଁ, କେମିତି ଇଏ କହୁଛି ମୋ ନାଁ? ସେ ଭାବିଲା ମନେ ମନେ, ନିଶ୍ଚୟ ମଙ୍ଗୁ ଗୋଟେ କିଛି ଚାଲାଖି କାମ କରିଛି। ଏଣୁ ସେ କ'ଣ କଲା ନା, ସାଙ୍ଗେ ସାଙ୍ଗେ କୋରଡ଼ରେ ଯାଇ ନିଆଁ ଲଗେଇଦେଲା। ନିଆଁ ଲଗେଇଦେବାରୁ ମଙ୍ଗୁର ବାପା ଚିତ୍କାର କରିକି ମରିଗଲି, ମରିଗଲି, ମରିଗଲି କହିକି ବାହାରି ପଡ଼ିଲା, ଆଉ ସେତେବେଳକୁ ଅଧା ପୋଡ଼ା ହେଇ ଯାଇଥାଏ। ସମସ୍ତେ ଦେଖିଲେ ସିଏ ହେଉଛି ମଙ୍ଗୁର ବାପା। ଏଣୁ ସମସ୍ତେ ବୁଝିପାରିଲେ ମଙ୍ଗୁର ବାପା, ମଙ୍ଗୁ ହିଁ ଚୋରି କରିଛି। ମଙ୍ଗୁକୁ ସେଠୁ ପଚାରିଲେ, ମଙ୍ଗୁ, ତୁ ସତ ମାନ, ତୁ ଏ ଟଙ୍କା ଚୋରି କରିଛୁ? ମଙ୍ଗୁ ବାଧ୍ୟ ହୋଇ ସତ କଥା କହିଲା, ସେ ଚୋରି କରିଛି ବୋଲି। ଶେଷରେ ସମସ୍ତେ ସାଙ୍ଗ ହୋଇ ଘରକୁ ଫେରିଲେ। ଏଇ ଗଳ୍ପଟିରୁ ତୁମେମାନେ ନିଶ୍ଚୟ ଶିଖିବାକୁ ପାଇବ କ'ଣ? ମିଥ୍ୟାର ସବୁବେଳେ ପରାଜୟ ହେଇଥାଏ, ସତ୍ୟର ସବୁବେଳେ ଜୟ ହେଇଥାଏ। ଏଣୁ ତୁମେ ଜୀବନରେ କେବେ ହେଲେ ମିଛ କହିବ ନାହିଁ, ସର୍ବଦା ସତ୍ୟ କଥା କହିବାକୁ ଚେଷ୍ଟା କରିବ। ତାହେଲେ ଜୀବନରେ ତୁମେ ଦିନେ ଭଲ ମଣିଷ ହେଇପାରିବ। ଏତିକିରୁ ମୋ ଗପ ସରିଲା। ଫୁଲ ଗଛଟି ମରିଲା।